ଆମର ପାନ ଖାଇକି ଦେଖନ୍ତୁ, ବାନ୍ତି କରୁଛନ୍ତି। ଆଉ ମୁହଁ ଦେଖି ତ ପୁରା ନାଲି କରିଦେଉଛି। ପାନ ଖାଇକି ଛପ ପକେଇନା ଏଠେ। ଇଏ ଆମର ପାନ ଖାଉଛନ୍ତି। ଇଏ ଆଗରୁ ତାଡ଼ି ପିଉଥିଲେ ଯେ। ଭଲ ସାଙ୍ଗମାନେ, ଦେଖନ୍ତୁ, ହେଉଛି ଆମ ଗାଁ ନଈ। ଦେଖ, ନଈ ପ୍ରାୟ ପାହାଡ଼ ମୁଣ୍ଡଟା ଆଉଛି। ଦେଖନ୍ତୁ, ପାଣି ଦେଖନ୍ତୁ, ଏପଟେ ଏପଟେ ଯାଉଛି। ସାବୁନରେ ଏଇ ପିଲାଟା ଦେଖନ୍ତୁ, ଗାଧଉଛି, ଆମ ଭଣଜା। ଦେଖନ୍ତୁ, ଏଇ ପିଲାଟା ଦେଖନ୍ତୁ, ଆମର ପାନ ଖାଇକି ଦେଖନ୍ତୁ, ବାନ୍ତି କରୁଛନ୍ତି। ଆଉ ମୁହଁ ଦେଖି ତ ଦେଖନ୍ତୁ, ସେ ମୁହଁ ଧୋଇଦେବେ। ମୁହଁ ଟିକେ ଦେଖନ୍ତୁ, ୟା ତା ମୁହଁ କାରଣ ପପୁ। ଦେଖନ୍ତୁ, ଇଏ ପାନ ଖାଇକି ଦେଖନ୍ତୁ କରିବି ଜାଗାରେ। ମୁଁ ଦେଖନ୍ତୁ, ସେ ଜାଗାଟା ଦେଖନ୍ତୁ, ଏଇଟା ପୁରା ନାଲି କରିଦେଉଛି। ପାନ ଖାଇକି ଛପ ପକେଇନା ଏଠେ। ଏ ପୁଣି ଗାଧଉଛନ୍ତି। ଆମର ହେଉଛି ପାନ ବୟ। ଦେଖି ସ୍କୁଲ ଯାଉନାହାନ୍ତି। ତାଙ୍କ ହସ ଦେଖିଲେ ଆମ ଯେଉଁ ବାଉଁଶ ପକେଇ ସ୍କୁଲ ଝିଅ ସବୁ ପଟି ଯାଉଛନ୍ତି। ଆଗ ମୁହଁକୁ ଦେଖି ତ। ଏକର ହେଉଛି ପପୁ, ଆଗ ଆମ ସିପୁନୁ, ଯେ ବହୁତ ଭଲ ପିଲା, ଡିପ୍ଲୋମା ପଢ଼ିଛନ୍ତି। ଦେଖନ୍ତୁ, ଆମର ଦେଖ, ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ତାଙ୍କ ସିକ୍ସ ପ୍ୟାକ୍ ବଡ଼ି କାଢ଼ିଛନ୍ତି। ତାଙ୍କ ୟାଙ୍କ ତାଙ୍କ ଥର ସିକ୍ସ ପ୍ୟାକ୍ ବଡ଼ି ଦେଖିକି ତାଙ୍କ କଲେଜରେ, ଭୁବନେଶ୍ୱର କଲେଜ ଡିପ୍ଲୋମା ପଢ଼ୁଥିଲେ ଯେ, ସେ ଗୋଟେ ଝିଅଟେ ଦେଖିକି ଚେତା ଉଡ଼ିଗଲା। କହିଲେ, "वाओ, क्या लड़का है, इसमें तो बहुत ज़्यादा पावर है।" ମଳି କେତେ! ତାଙ୍କର ଦେଖନ୍ତୁ, କେତେ ମଳି ଦେଖନ୍ତୁ ତା ଦେହରେ ବାହାରୁଛି। ଖାଲି ପ୍ରବଳ ମଳି, ଏଠି ପକାଇ ମଳିଆରେ ପଡ଼ୁଛି। ସେଇ ଅନୁସାରେ ଆମେ ଭାବୁଛେ କି କେତେ ଦିନ ଗାଧେଇ ନଥିଲେ, ଆଜି ଗାଧଉଛନ୍ତି। ତାଙ୍କ ନାଁ ହେଉଛି ସିପୁନ। ଯେ ୟାଙ୍କ କାମ ଧନ୍ଦା, ସକାଳୁ ଉଠିଲେ ବ୍ରସ୍ ଫ୍ରସ୍ କରିକି ଟିକେ ବାନ୍ଧୁଛି ଚାଟିଂ କରିକି, ତାପରେ ଟିକେ ଖଇନି, ଟିକେ ଟିକେ ଖଇନି ସଫଳ ଖାଇକି ନିଜ ପାଟିକୁ ଟିକେ ମୁକ୍ତ କରିବେ। ତାପରେ ଆସିକି ସବୁବେଳେ ନଈରେ ଗାଧଉଛି ଯାଇକିନା। ୟାଙ୍କର ଫେଭରାଇଟ୍ ଜିନିଷ ହେଉଛି ଆମର କ'ଣ? ପାନ। ଇଏ ଆମର ପାନ ଖାଉଛନ୍ତି। ଇଏ ଆଗରୁ ତାଡ଼ି ପିଉଥିଲେ ଯେ, ତାଡ଼ି ପିଉଥିଲେ ଯେ ଆଗରୁ ସେ ତାଙ୍କ ଛାତି କଣା ତାଡ଼ି ପିଇଲନି। ଏବେ ସେ ପୁରା ମଦ ଫଦ ପିଉନାହାନ୍ତି। ଏବେ ଖାଲି ସେ ହାର୍ଡ଼ ମଦ ପିଉଛନ୍ତି, ଲିପି, କିଙ୍ଗଫିସର। କିଙ୍ଗଫିସର ତ ମାନେ ନିଶା ତ ହେଉନି। ଲିପି ପିଉଛନ୍ତି ଆଉ ନମ୍ବର ୱାନ୍ ଫମ୍ବର ପିଉଛନ୍ତି ଆଉ ମିଡ଼ିଲ ଫିଡ଼ିଲ ପିଉଛନ୍ତି। ମୁଁ ତ ଦେଖିଲି ଯେ ଇଏ ଗୋଟେ ଛୁଆରାକୁ ଧରିକିନା ସେ ନୂଆ କୋଠରୀ ଘର ଭିତରେ ପାନ ଛେପ, ମଦ ଫଦ ପିଇ କାଚ କାଚ ପକେଇଥିଲେ। ସିପୁନ, ଯାଙ୍କ ନାଁ ହେଉଛି ସିପୁନ, ତାଙ୍କୁ ଦେଖିଲେ ଆପଣଙ୍କ ମନରେ କ'ଣ ଆସୁଥିବ? ଗୋଟେ ନିରୀହ ଛୁଆ ହେଲେ ଦେଖନ୍ତୁ, ସତ କଥା କଣ ଦେଖନ୍ତୁ, ପୁରା ରାଗୁଛି ଭଉଣୀ। ତାମ ରାଗୁଛନ୍ତି ଭଉଣୀ। ତାକୁ ଭଲ ବାଟକୁ ଆଣିବାକୁ ହେଲେ ଗୋଟେ ଭଲ ଭିଡ଼ିଓ କରି ଛାଡ଼ ପଡ଼ ୟୁଟ୍ୟୁବରେ, ଯାହା ଦ୍ୱାରା ଲୋକମାନେ ସଚେତନ ହେବେ।